ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭକ୍ତି ସମର୍ପଣ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, କଳିଯୁଗର କରାଳ ଗତିରେ ଆଗତ ଭବିଷ୍ୟତ ମାଳିକାକୁ କହିବାକୁ ଯାଇ ଯଶୋବନ୍ତ ଦାସ ତାଙ୍କର ଗ୍ରନ୍ଥରେ ଲେଖିଛନ୍ତି। ଗ୍ରନ୍ଥର ନାଁ ଆଗତ ଭବିଷ୍ୟତ ମାଳିକା। ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଲାଣି ଭକ୍ତବନ୍ଧୁ। ଆଉ କ'ଣ ଲେଖିଥିଲେ ସେ ମାଳିକାରେ? କହିଲେ କଳିଯୁଗରେ ଆଉ ପୁରୁଷମାନଙ୍କର ଆଉ ବ୍ରହ୍ମଚର୍ଯ୍ୟ ବ୍ରତ ଆଉ କାହାର ରହିବନି। ମହାପୁରୁଷ ନିଜେ କହୁଛନ୍ତି, କହିଲେ ବ୍ରହ୍ମଚର୍ଯ୍ୟ ବ୍ରତ ଆଉ ନ ରହିବ କାହାର, ହସ୍ତମୈଥୁନରେ ମାତିବେ ସକଳ ଜନର। କହିଲେ ଭକ୍ତବନ୍ଧୁ, ଏମିତି ସମୟ ଆସିବ ଯେଉଁମାନେ ଆଉ ବ୍ରହ୍ମଚର୍ଯ୍ୟ ଆଉ ରକ୍ଷା କରିପାରିବେ ନାହିଁ। ଆଉ ଯେଉଁ ବ୍ରହ୍ମଚର୍ଯ୍ୟକୁ ଶକ୍ତି ବୋଲି ବିଚାର କରନ୍ତି ଭକ୍ତବନ୍ଧୁ, ସେ ବ୍ରହ୍ମଚର୍ଯ୍ୟ ଆଉ ରହିବନି। ସମସ୍ତେ ହସ୍ତମୈଥୁନରେ ମାତିବେ, ନିଜେ ନିଜେ ବ୍ରହ୍ମବିନ୍ଦୁକୁ କ୍ଷରିତ କରିବେ। ଯେଉଁଠି ସ୍ୱାମୀ ବିବେକାନନ୍ଦ ବଡ଼ ସୁନ୍ଦର ଭାବରେ କହିଥିଲେ, କହିଲେ ଯଦି ପ୍ରକୃତରେ ପୁରୁଷ ନିଜର ବ୍ରହ୍ମଚର୍ଯ୍ୟକୁ ରକ୍ଷା କରେ, ସେ ଏଭଳି ଶକ୍ତିର ଅଧିକାର ହୋଇଯାଏ ଯେଉଁ ଶକ୍ତି ଜଗତ ଭିତରେ ତାକୁ କେହି ପରାସ୍ତ ଆଉ କରିପାରନ୍ତି ନାହିଁ। ତାର ତେଜ ଓଜ ବଢ଼ିବାକୁ ଲାଗେ। ଖାଲି ସେତିକି ନୁହଁ, ମୁହଁର ସୌନ୍ଦର୍ଯ୍ୟତା ବ୍ରହ୍ମଚର୍ଯ୍ୟ ଶକ୍ତିରୁ ବଢ଼ିବାକୁ ଲାଗେ। ଅନେକ ଏବେ କହୁଛନ୍ତି, ବିଜ୍ଞାନ ମତରେ କହୁଛନ୍ତି, ବ୍ରହ୍ମଚର୍ଯ୍ୟକୁ ନଷ୍ଟ କରି ଚାଲିଛନ୍ତି ଭକ୍ତବନ୍ଧୁ। ନାରୀ ହେଉ ପୁରୁଷ ହେଉ, ଯେଉଁମାନେ ଖରାପ ବାଟରେ ଗତି କରୁଛନ୍ତି ସେମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓ ଶିକ୍ଷା ଦେବ ଭକ୍ତବନ୍ଧୁ। ଆଉ ବିନ୍ଦୁଏ ଆପଣମାନେ ବ୍ରହ୍ମ ନଷ୍ଟ କଲେ ତାହା ଆପଣମାନଙ୍କର ଗୋଟିଏ ଦିନର ଆୟୁଷ କ୍ଷୟ ସାଙ୍ଗେ ସମାନ। ତ ସେଥିପାଇଁ ଆପଣମାନେ ସଜାଗ ହେବାର ଆବଶ୍ୟକତା ଅଛି। ଆପଣ ଦେଖୁଛନ୍ତି ତେଜସ୍ୱୀ ବ୍ରହ୍ମଶ୍ରୀ ମାନଙ୍କର ତେଜ କିଭଳି ଭାବରେ, ମୁହଁର ତେଜକୁ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ଆଉ ଭକ୍ତବନ୍ଧୁ, ସେଇ ତେଜ ବଳରେ ଶକ୍ତିମାନ ହୋଇଯାଆନ୍ତି ସେମାନେ, ଅନେକ ଦିନ ଦୀର୍ଘାୟୁ ହୁଅନ୍ତି। କିନ୍ତୁ ସମୟ ଏଭଳି ହେଇଗଲା, ମଣିଷ ବ୍ରହ୍ମଚର୍ଯ୍ୟକୁ ନଷ୍ଟ କରି ଚାଲିଲା। ଆପଣମାନେ ଜାଣିକି ଆନନ୍ଦିତ ହେବେ, ଯେତେବେଳେ ସତ୍ୟଯୁଗ ଥିଲା, ନାରୀ ପୁରୁଷର ମିଳନ ବର୍ଷକୁ ମାତ୍ର ଗୋଟିଏ ଥର ହେଉଥିଲା। ଆଉ ସେତେବେଳେ ସମୟ ଥିଲା 10,000 ବର୍ଷ ସତ୍ୟଯୁଗରେ ମଣିଷ ବଞ୍ଚୁଥିଲା। ସମୟ ଏମିତି ଆସିଲା, ଆପଣମାନଙ୍କର ତ୍ରେତୀୟା ଯୁଗ ଆସିଲା। ଆଉ ତ୍ରେତୀୟା ଯୁଗରେ ନାରୀ ପୁରୁଷର ମିଳନ ଆଉ ଆପଣମାନେ ଜାଣିଛନ୍ତି ବର୍ଷକୁ ତାର ଟାଇମ୍ ବଢ଼େଇ ଦିଆଗଲା, 10 ଥର ନାରୀ ପୁରୁଷର ମିଳନ ହେଲା ବର୍ଷକୁ। ଆଉ ସେତେବେଳେ 1000 ବର୍ଷ ବଞ୍ଚିଲେ ତ୍ରେତୀୟା ଯୁଗରେ। ଦ୍ୱାପର ବର୍ଷ ଭକ୍ତବନ୍ଧୁ ନାରୀ ପୁରୁଷର ମିଳନ ପୁଣି ବଢ଼ିଗଲା, ମାସକୁ ଗୋଟିଏ ଥର ହେଲା ଦ୍ୱାପର ଯୁଗରେ। ଆଉ ଭକ୍ତବନ୍ଧୁ, ଆୟୁଷ କମି କମି ଆସିକି 500 ବର୍ଷରେ ପହଞ୍ଚିଗଲା। କିନ୍ତୁ କଳିଯୁଗରେ ଭକ୍ତବନ୍ଧୁ ମଣିଷ ଏଇ ବ୍ରହ୍ମଚର୍ଯ୍ୟକୁ ନଷ୍ଟ କରି ଚାଲିଲା। ଆଉ ତାର ମଧ୍ୟ ସମୟ ନିର୍ଦ୍ଧାରଣ ତ ନାହିଁ। ଆଗେ ରାଜା ରାଣୀଙ୍କର ଅନ୍ତପୁରକୁ ଗଲାବେଳେ ସେମାନେ ଗୁରୁଙ୍କୁ ପଚାରିକି ଯାଉଥିଲେ, ଏବେ ତାର ସମୟ ନାହିଁ। ଦିବସ ମିଳନ ହେବ ମହାପୁରୁଷ ଲେଖିଛନ୍ତି, ଆଉ ତା ମଧ୍ୟ ସତ୍ୟ ହେଲା ଭକ୍ତବନ୍ଧୁ। ଆଉ କଳିଯୁଗ ଭିତରେ ତେଣୁ ମଣିଷର ଆୟୁଷ ସିନା 100 ବର୍ଷ 100 ବର୍ଷ କମି କମି ହେଲା, କିନ୍ତୁ ବ୍ରହ୍ମଚର୍ଯ୍ୟ ଶକ୍ତି ନଷ୍ଟ ବେଳେ ମଣିଷର ତେଜ ଓଜ କ୍ଷୟ ହେଲା। ଆପଣ ଏ କଥାକୁ ଭାବୁଥିବେ, ଆମେ କେଉଁ ପୁରାଣ କହୁଛୁ? ଭବିଷ୍ୟତ ମାଳିକା ଯଶୋବନ୍ତ ଦାସଙ୍କର। ମଣିଷ ଏଭଳି ଭାବରେ ବ୍ରହ୍ମ ନଷ୍ଟ କରିବ, ତାର ଆୟୁଷ ହାନି ହେବ। ମୁଖର ତେଜ ନଷ୍ଟ ହେବା ସହିତ ମଣିଷର ସ୍ମରଣ ଶକ୍ତି ମଧ୍ୟ ଆପଣମାନେ ବିନ୍ଦୁକୁ ନଷ୍ଟ କଲା ପରେ ଏଭଳି ଆପଣ ସ୍ମରଣ ଶକ୍ତିହୀନ ହୋଇଯାଆନ୍ତି। ତେଣୁ ସେଥିପାଇଁ ସାବଧାନ, କାହିଁକିନା ସଂସାର ଏଭଳି ଭାବରେ ମାତିବ। ଆଉ ଯେଉଁମାନେ ବ୍ରହ୍ମଚର୍ଯ୍ୟ ଶକ୍ତିକୁ ରକ୍ଷା କରନ୍ତି, ସ୍ୱାମୀ ବିବେକାନନ୍ଦ ଭଳି ତେଜସ୍ୱୀ ହୋଇଯାଆନ୍ତି ଭକ୍ତବନ୍ଧୁ। ଆମେ ଅଳ୍ପ ଦିନରେ ପଛେ ମରିଯିବା ସତ, କିନ୍ତୁ ତେଜହୀନ ହୋଇକି ନୁହଁ। ଆମର ଆୟୁଷ ପଛେ 42 ବର୍ଷ ଥାଉ, କିନ୍ତୁ ତେଜସ୍ୱୀ ହୋଇକି ଆଉ 120 ବର୍ଷ ବଞ୍ଚିବା। ପୁଣି ଖାଇବା, ପୁଣି ଶୋଇବା, ପୁଣି ଖାଇଦେଇ ପୁଣି ଶୋଇବା, ଜୀବନଟା ଶଯ୍ୟାଶାୟୀ ଅବସ୍ଥାରେ କଟୁ, ଏଭଳି ନ ହେଉ ଭକ୍ତବନ୍ଧୁ। ତେଣୁ ତେଜ ବ୍ରହ୍ମଚର୍ଯ୍ୟକୁ ରକ୍ଷା କଲେ ମୁହଁର ସୌନ୍ଦର୍ଯ୍ୟ ବଢ଼େ। ବିଭିନ୍ନ ପ୍ରକାର ଏବେ ନାରୀମାନେ ପୁରୁଷମାନେ ବିଭିନ୍ନ ପ୍ରକାର କସ୍ମେଟିକ୍ ସେମାନେ ବଜାରରୁ ବ୍ୟବହାର କରୁଛନ୍ତି, ମୁହଁରେ ଅମକ ତେଲ ମାରୁଛନ୍ତି, କେଶରେ, କିନ୍ତୁ ତାର ମୂଳ କାରଣ ହେଉଛି ବ୍ରହ୍ମ ନଷ୍ଟ କରିବା। ଆଉ ବ୍ରହ୍ମ ନଷ୍ଟ କଲେ କେଶ ବଢ଼େ ନା। ଆଉ ଭକ୍ତବନ୍ଧୁ, ଖାଲି ସେତିକି ନୁହଁ, କେଶ ଉପୁଡ଼ିବା ସହିତ ଆପଣମାନଙ୍କର ବ୍ରହ୍ମ ନଷ୍ଟ କଲେ ମଧ୍ୟ ମୁହଁର ସୌନ୍ଦର୍ଯ୍ୟତା ନଷ୍ଟ। ଯେତେ ପ୍ରକାର ଆପଣମାନେ ମାରିବେ କ'ଣ ନା ଦେହରୁ ମଧ୍ୟ ଦୁର୍ଗନ୍ଧ ବାହାରିବ। ଆଉ ତା ସହିତ ଆପଣ ମୁହଁର ସୌନ୍ଦର୍ଯ୍ୟତା ନଷ୍ଟ। ଯେତେ ପ୍ରକାର ଆପଣ ବଜାରର ସବୁ ଜିନିଷ ଆପଣଙ୍କର ଯେଉଁ ବାହାରିଲାଣି, ନାନାଦି ପ୍ରକାରର କ୍ରିମ୍ ବ୍ୟବହାର କଲେ ମଧ୍ୟ ଆପଣ ମୁହଁର ସୌନ୍ଦର୍ଯ୍ୟତା ରହିବନି, ଭୃଙ୍ଗ ସୃଷ୍ଟି ହେବ। ଏ କଥା ଅନେକ ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି ଭକ୍ତବନ୍ଧୁ। ଆଜି ମହାପୁରୁଷ ଯାହା ଲେଖିଥିଲେ ତାହା ସତ୍ୟ ହେଲା। ତେଜ ଓଜହୀନ ହେଲା ମଣିଷ, କାହିଁକିନା ବ୍ରହ୍ମବିନ୍ଦୁ ନଷ୍ଟ କରି ଚାଲିଲା। ତେଣୁ ଆପଣମାନଙ୍କୁ ଭକ୍ତି ସମର୍ପଣ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବୁ, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ଆଉ ଅନେକ କଷ୍ଟରେ ବ୍ରହ୍ମଚର୍ଯ୍ୟ ରକ୍ଷା କରିବାକୁ ପଡ଼େ। ଆଉ ଆପଣମାନେ ଜାଣିକି ଆନନ୍ଦିତ ହେବେ, ଏ ଦେହରେ ସଞ୍ଚରିତ ବୀର୍ଯ୍ୟ ବହୁ କଷ୍ଟରେ ସଞ୍ଚରିତ ହୁଏ। ଯଦି ତାକୁ ଆମେ ରକ୍ଷା ନ କଲେ ମଣିଷର ଆୟୁଷ ହାନି ହେବା ସହିତ ନିଜର ତେଜ ଓଜ ସବୁକିଛି ନଷ୍ଟ ହୋଇଯାଏ। ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଆଉ ନିଶ୍ଚିନ୍ତ ଆପଣମାନେ ଆଗକୁ ସେୟାର କରି ଅନ୍ୟକୁ ଖରାପ ମାର୍ଗରେ ଯାଉଥିବା ଲୋକମାନଙ୍କୁ, ଯେଉଁମାନେ ନିଜର ତେଜ ଓଜକୁ ହରେଇ